ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କେନ୍ଦୁପଟଣା ପଞ୍ଚାୟତର ଖଣ୍ଡକା। ଏଠାରେ ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଗିରି ଗୋବର୍ଦ୍ଧନ, ଯେଉଁଠି ପ୍ରାୟ 300 ବର୍ଷ ଧରି ଗିରି ଗୋବର୍ଦ୍ଧନଙ୍କ ପୂଜା ହୋଇଆସୁଛି, ଯେଉଁଥିରେ ସାମିଲ ହୁଅନ୍ତି ଗାଁର ଛୁଆଠୁ ବୁଢ଼ା। ଆଖପାଖ ମୌଜାରୁ ସବୁ ଲୋକମାନେ ଏକଜୁଟ ହୋଇ ଗିରି ଗୋବର୍ଦ୍ଧନ ମୂର୍ତ୍ତିକୁ ପ୍ରାୟ 7 ଦିନ ଧରି ପୂଜା କରିଥାନ୍ତି। ଆମର ଗିରି ଗୋବର୍ଦ୍ଧନ ଠାକୁର ହେଉଛନ୍ତି ଆମ ତନ୍ତୀ ଜାତିର ବା ତନ୍ତୀ ସମାଜର ଇଷ୍ଟ ଦେବତା। ଆମର ଏଠି ପାରମ୍ପରିକ ପ୍ରଥା ଅନୁଯାୟୀ ରୀତିନୀତି ନିୟମ ହିସାବରେ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ହେଇ ଆସୁଅଛି। ଆଉ ଆମର ଏ ପୂଜାରେ ମାସ ସାରା ଏ ଧାର୍ମିକ ମାସ କାର୍ତ୍ତିକ ମାସ ଏଠି ଏ ଗାଁରେ ଆଇଁଷ ପଶେ ନାହିଁ। ଆଉ ପ୍ରତ୍ୟେକ ଲୋକ ସନ୍ଧ୍ୟା ସକାଳ ସବୁବେଳେ ଇଷ୍ଟ ଦେବତାଙ୍କ ପାଖରେ ତାଙ୍କର ନିଜକୁ ସମର୍ପଣ କରନ୍ତି। ଚାଲିଛି ପୂଜାର୍ଚ୍ଚନା, ସନ୍ଧ୍ୟା ଆଳତି ସହ ପାରମ୍ପରିକ ବାଜାରେ ପ୍ରକମ୍ପିତ ହେଉଛି ଚତୁର୍ଦ୍ଦିକ। ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ଏହି ପ୍ରତିଷ୍ଠା ଉତ୍ସବ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଛି। ଯେତିକି ତ ଆମେ ଶୁଣି ଆସୁଛୁ ପ୍ରାୟତଃ 300 ବର୍ଷରୁ କମ୍ ହେବନି ଏ ପୂଜା। ତେବେ ଏଇ ଠାକୁରଙ୍କର ସେତିକି ମହିମା ଅଛି ଯେ ସମସ୍ତେ ଏକ ସୂତାରେ ବାନ୍ଧି ହେଲା ବେଳେ ସମସ୍ତେ ଏଠି ଅଛନ୍ତି। ଆଉ ଆମ ଗାଁରେ ଏକମାତ୍ର ପୂଜା ଯିଏକି ଗିରି ଗୋବର୍ଦ୍ଧନ ପୂଜା, ଯାହାକି ଆମର ଦୀପାବଳି ପରେ ଆମର ପ୍ରଥମ ଷ୍ଟାର୍ଟ ହୁଏ ଏବଂ ତା'ର 7 ଦିନ ପର୍ଯ୍ୟନ୍ତ ପୂଜା ଲାଗି ରହେ। ଏବଂ ଏହି ପୂଜାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟତଃ ଗ୍ରାମର ସମସ୍ତ ଲୋକ ଭାଗ ନିଅନ୍ତି ଏବଂ ସକାଳୁ ଠାକୁରଙ୍କର ନୀତିନୀତି ମଧ୍ୟ ପୁରା ମାନେ ଯେମିତି ପ୍ରପର ୱେରେ ହେବା କଥା ହୁଏ। ମାସ ସାରା ଏହି ଗାଁକୁ ଆମିଷ ପଶେନି। ଗାଁରେ ସମସ୍ତେ ମାନିଥାନ୍ତି ଯେ ଗିରି ଗୋବର୍ଦ୍ଧନ ଠାକୁର ହେଉଛନ୍ତି ଆମର ଇଷ୍ଟ ଦେବତା। ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ ତାହା ସିଏ ପାଇଥାଏ ବୋଲି କୁହନ୍ତି ଗ୍ରାମବାସୀମାନେ। 8 ଦିନ ଧରି ପୂଜା ହୁଏ। ଆଉ ବହୁତ ତ ସମସ୍ତେ ମାନସିକ କରିଥାନ୍ତି, ଏଠି ବି ଦିଅନ୍ତି, ଆଉ ପାଳି ମାନେ ବି କରନ୍ତି ଲୋକ। ଆମର ଏ ଗାଁରେ ସବୁ ଅଛି, ଆମେ ସମସ୍ତେ ଏଇଠି ଆସିକରି ଏକଜୁଟ ହଉ। ଆଳତୀ ହୁଏ, ଭୋଗରାଗ ହୁଏ, ଆମର ଭୋଜି ବି ଦିଆଯାଏ। ଏହି ଗାଁରେ କେବଳ ଗିରି ଗୋବର୍ଦ୍ଧନ ହିଁ ପୂଜା ପାଇଥାନ୍ତି, ସେଥିପାଇଁ ବର୍ଷକୁ ଥରେ ପୂଜା ସମୟରେ ଯିଏ ଯେଉଁଠି ଥାଏ ଧାଇଁ ଆସେ। 7 ଦିନ ପର୍ଯ୍ୟନ୍ତ ଗାଁରେ ପ୍ରସାଦ ସେବନ କରାଯିବା ସହ ପୁରା ଗାଁ ଆଧ୍ୟାତ୍ମିକ ପରିବେଶରେ ରହିଥାଏ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।